କାଲି ମୋତେ ମୋ ସାଙ୍ଗ ପଚାରୁଛି, ଆଚ୍ଛା କହିଲୁ ତୁ ଯଦି ବାହା ନ ହେଇଥାନ୍ତୁ ତାହେଲେ ତୁ କ'ଣ କରିଥାନ୍ତୁ, ତୋର ଇଚ୍ଛା କ'ଣ ଅଛି? ମୁଁ କହିଲି ଥାଉ, ମୁଁ ଯଦି ବାହା ନ ହେଇଥାନ୍ତି ତାହେଲେ ବି ମୁଁ ମ୍ୟାରେଜ୍ କରିଥାନ୍ତି। ସେଠୁ ହସିଲା, କହିଲା ଆରେ ତୁ ଏମିତି କ'ଣ କହୁଛୁ? ମୁଁ କହିଲି ଶୁଣ, ମୋ ବୋପା ଯା 14 ପୁରୁଷ ଅମଳରୁ ଆମର ହେଲା ଖାନଦାନୀ ଚାକିରି। ମୋ ମାଆ ସେଇ ଚାକିରି କରୁଥିଲା, ମୋ ମାଆର ମାଆ ସେଇ ଚାକିରି କରୁଥିଲା, ତାର ମାଆ ଆମର ସମସ୍ତେ ସେଇ ଖାନଦାନୀ ଚାକିରି କରୁଛନ୍ତି। ଆଉ ମୁଁ ବି ସେଇ ଚାକିରି କରିଛି। ମୁଁ ବାହା ହେଇସାରିଲା ପରେ ମୁଁ ଛୁଆ ପିଲା ଜନ୍ମ କରିବି, ଛୁଆ ପିଲା ଜନ୍ମ କରିକି ତାଙ୍କୁ ବାହାସାହା କରେଇବି, ବାହାସାହା କରିସାରିଲା ପରେ ତାଙ୍କର ଗୋମୂତ୍ର ନିକେଇବି, ଆଉ ଟିକେ ଭଲସେ ରୋଷେଇବାସ ଶିଖିଥିବି, ଘର କଲନା ଟିକେ କରି ଜାଣିଥିବି, ସମସ୍ତଙ୍କ କଥାରେ ଟିକେ ହୁଁ ମାରୁଥିବି, ଆଉ ଏତିକି ତ, ଆଉ କ'ଣ, ଏତିକି ହେଲେ ଆମ ଚାକିରି ବାଣ୍ଟିଲି। ଆମେ ଯେତେବେଳେ ପେଟରେ ଥିବା ସେତେବେଳଠୁ ଆଜ୍ଞା ଆମ ଚାକିରି ପୁରା ଫିକ୍ସ ହେଇକି ଥାଏ। ଆଉ ମୋ ମାଆର ଆଈ ଏମାନଙ୍କ ଅମଳରେ ସେମାନେ ଟିକେ ଦସ୍ତଖତ ଶିଖିନଥିଲେ। ଆଉ ଦସ୍ତଖତ ତ ବହୁତ ଦୂରର କଥା, ସେମାନେ ତ ଆଜ୍ଞା ଜୋତା ବି ପିନ୍ଧି ପାରୁନଥିଲେ, ବ୍ଲାଉଜ୍ କ'ଣ ଜାଣିନଥିଲେ, ଖାଲି ଶାଢ଼ୀ ଖଣ୍ଡେ ପିନ୍ଧିକି ହିଁ ଥିଲେ। ଆଉ ସେମାନେ ତ ଦୁନିଆ ଦେଖିବା ତ ବହୁତ ଦୂରର କଥା, ସେମାନେ ତ ତାଙ୍କ ଗାଁର ଅଧା ଲୋକ ହିଁ ବି ଚିହ୍ନି ନଥିବେ। ଆଉ ଝିଅ ପିଲାମାନଙ୍କର ଦୁଃଖ, ଆମର ଟିକେ ପ୍ରମୋସନ୍ ହେଇଯାଇଛି, ନହେଲେ ଚାକିରି ଏକା ଭାଇ, ଚାକିରି ପୁରା ଏକା ସେମ୍ ଚାକିରି। ଆଉ ଦରମାଟା ଟିକେ ଆମର ଅଧିକା, କାହିଁକିନା ଆମେ ସ୍ମାର୍ଟଲି ସବୁ କାମ ଗୁଡ଼ା ଟିକେ କରି ଜାଣିଛନ୍ତି, ଜଲ୍ଦି କରିଦେଉଛନ୍ତି, ମେଣ୍ଟେନ୍ ବି କରିପାରୁଛନ୍ତି ସବୁକିଛି, କିନ୍ତୁ ଚାକିରି ଭାଇ ଏକା।